ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପରେ ଟିମ୍ ଇଣ୍ଡିଆ ଗୋଟିଏ ମାସ ବିଶ୍ରାମରେ ରହିଛି। ଏହାପରେ ଆସନ୍ତା ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେଉଥିଲା ବେଳେ ଟିମ୍ ଇଣ୍ଡିଆର ନାମ କରା ତଥା 4 ଜଣ ବଡ଼ ଖେଳାଳି ଏହି ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ କ୍ରିକେଟ୍ ଦଳ ସେପ୍ଟେମ୍ବରରେ ଭାରତ ଗସ୍ତରେ ଆସି ଏଠାରେ 2ଟି ଟେଷ୍ଟ ଏବଂ 3ଟି T20 ମ୍ୟାଚ୍ ଖେଳିବାର ସୂଚୀ ରହିଛି। 19 ସେପ୍ଟେମ୍ବରରୁ ଏହି ସିରିଜ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଭାରତୀୟ ଦଳ ଘୋଷଣା କରାଯିବ। ତେବେ ରିପୋର୍ଟ ମୁତାବକ ବିରାଟ କୋହଲି, ରୋହିତ ଶର୍ମା, ଯଶପ୍ରୀତ ବୁମ୍ରା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇପାରେ ବୋଲି ସୂଚନା ମିଳିଛି। ବୁମ୍ରା ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ସେ ଦଳରେ ଯୋଗ ଦେବେ ବୋଲି ରିପୋର୍ଟରେ କୁହାଯାଇଛି। କିନ୍ତୁ BCCI ଅବଶ୍ୟ ଖେଳିବା ନିଷ୍ପତ୍ତି ନେଇ ବୁମ୍ରାଙ୍କ ଉପରେ ଛାଡ଼ି ଦେଇଛି। ଏପଟେ ମହମ୍ମଦ ସାମି ଆହତ ସମସ୍ୟାରୁ ଦ୍ରୁତ ବେଗରେ ଫିଟ୍ ହେଉଥିବାରୁ ବାଂଲାଦେଶ ବିପକ୍ଷରେ ସେ ବୁମ୍ରାଙ୍କ ଜାଗା ନେଇପାରନ୍ତି। ସେହିପରି ଦୁଲୀପ ଟ୍ରଫି ପାଇଁ ରୋହିତ ଓ ବିରାଟଙ୍କ ଭଳି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ସେମାନେ ମଧ୍ୟ ବାଂଲାଦେଶ ବିପକ୍ଷ ସିରିଜ୍ରେ ଅନୁପସ୍ଥିତ ରହିପାରନ୍ତି। ତେବେ ଦୀର୍ଘ ଦିନ ପରେ ରିଷଭ ପନ୍ଥ ଟେଷ୍ଟ ଟିମ୍କୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଅବଶ୍ୟ ଦୁଲୀପ ଟ୍ରଫିରେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ତେବେ ଆଗକୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ରହିଥିବାରୁ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ ବୋଲି BCCIର ଜଣେ ଅଧିକାରୀ କହିଛନ୍ତି। BCCIର ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ୍ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।